ଶାଗ ତ ଆମେ ବହୁତ ଖାଇଥାଉ। ମେଥି ଶାଗ ବହୁତ ଟିକେ ପିତାଳିଆ ଲାଗେ ବୋଲି ସେଥିପାଇଁ ପ୍ରାୟ ଲୋକ ଖାଆନ୍ତିନି, କିନ୍ତୁ ମେଥି ଶାଗର ବହୁତ ଗୁଣ ଆଉ ବହୁତ ଖାଇବା ବି ବହୁତ ଭଲ ଲାଗେ। ମେଥି ଶାଗ ଚଡ଼ଚଡ଼ି ଆମର ବହୁତ ହୁଏ, ମେଥି ଶାଗ ଭଜା ବି ହୁଏ। ମେଥି ଶାଗ ମସଲା ଦେଇକି ଚଡ଼ଚଡ଼ି କଲେ ତା'ର ସ୍ୱାଦ ଆହୁରି ବଢ଼ିଯାଏ। ସେଥିପାଇଁ ଆଜି ସେ ଶାଗ ଦେଇକି ମସଲା ଦେଇକି ତରକାରୀ କରିଥିଲି। ସେଥିରେ ମୁଁ ନେଇଥିଲି ଅଳ୍ପ ସୋରିଷ, ତା'ର ଟିକେ କମ୍ ଜିରା ଆଉ ଗୋଟେ ରସୁଣ ଆଉ ଗୋଟେ ପିଆଜ ଆଉ କଞ୍ଚା ଲଙ୍କା ବା ଶୁଖିଲା ଲଙ୍କା ହଉ, ସେଥିରେ ରାଗ ଅନୁସାରେ ଆପଣ ଗୋଟେ କିମ୍ବା ଦୁଇଟା ଲଙ୍କା ଦେବେ। ମସଲାକୁ ଏଠୁ ନେଇକି ମୁଁ ତାକୁ ପେଷ୍ଟ ଗୋଟେ କରି ଆଣିଲି। ଏପଟରେ ତେଲ ପକେଇକି ଏଠି ନେଇକି ସେଥିରେ ଟିକେ ଫୁଟଣ ପକାଇଦେବା ଆଉ ଗୋଟେ ଲଙ୍କା ଯଦି ପକାଇବେ, ନଚେତ୍ ନ ପକାଇଲେ ପଛରେ ବି ଫୁଟାଇଲେ ଚଳିବ। ମୁଁ ଏଠି ନେଇଯାଇଥିଲି 2ଟା ଆଳୁ ନେଇଥିଲି ଆଉ 2ଟା ସାରୁ ଆଉ ଗୋଟେ ବାଇଗଣ, ସବୁ ଗୁଡ଼ାକୁ ଛୋଟ ଛୋଟ କାଟିକି ନେଇଥିଲି। କାଟିକି ମୁଁ ଏଠି ଟିକେ ଆଳୁର ସାଇଜ୍ ଛୋଟ କରିଛି, ତ ମୁଁ ଏଠି ବେଶୀ ସମୟ ତାକୁ ଢାଙ୍କିବିନି, ତ ମୋର ଶୀଘ୍ର ହେଇଯିବ। ସେଇଥିପାଇଁ ଆପଣ ଚାହିଁଲେ ସିଝା ଆଳୁ ମଧ୍ୟ ବ୍ୟବହାର କରିବେ, ସିଝା ଆଳୁ, କାହିଁକିନା ସାରୁ ଆଉ ବାଇଗଣ ଠାରୁ ଆଳୁ ଟିକେ ବେଶୀ ସିଝା ଖାଏ, ସେଥିପାଇଁ ସିଝା ଆଳୁ ନେଲେ ବି ବହୁତ ଭଲ। ମୁଁ ଏଠି କିନ୍ତୁ କଞ୍ଚା ଆଳୁ ନେଇଛି, ଯେହେତୁ ଛୋଟ ଛୋଟ କରିକି ନେଇଛି। ଆଳୁ ବାଇଗଣକୁ ମୁଁ ଏଠି ନେଇକି ତାକୁ କିଛି ସମୟ ଟିକେ ଢାଙ୍କିଦେଲି। ଏପଟେ ମୋର ମସଲା କରିଦେଇଥିଲି ଏପଟରେ, ଆଉ ମୋର ଯେଉଁ ମେଥି ଶାଗକୁ ମୁଁ ଭଲକିରି ଗୋଟା ଧୋଇ ଦେଇଥିଲି। ଗୋଟା ଧୋଇକି ତାକୁ ଛାଙ୍କିଲା ପରେ କାଟି ଦେଇଥିଲି। ଶାଗକୁ ପୁରା କୁଚେଇକି କାଟିବେ। କୁଚେଇକି କାଟିଲେ ଶାଗର ଟେଷ୍ଟ ବେଶୀ ଭଲ ହେଇଥାଏ, ନହେଲେ ତାର ନାଡ଼ି ଗୁଡ଼ାକ ରହିଥାଏ, ଖାଇବା ପାଇଁ ଭଲ ଲାଗେ ନା। ସେଥିପାଇଁ ଶାଗ ଯେତେବେଳେ ବି କାଟିବେ, ଯେକୌଣସି ଶାଗ କୁଚେଇକି ହିଁ କାଟିବେ। ଏଠି ମୋର ଆଳୁ ବାଇଗଣ ଭଲକିରି ସନ୍ତୁଳି ହେଇଛି, ଜମାରୁ ପାଣି ଅଂଶ ନାହିଁ। ତାକୁ ଟିକେ ସେଇଥିରେ ସୋରିଷ ମସଲା ଯେଉଁ ବାଟଣ କରିଥିଲି ସେଇଆକୁ ସେଇଥିରେ ପକାଇଦେବା। ତାକୁ ଦେଇକି 2 ମିନିଟ୍ ଏମିତି ତାକୁ ଟିକେ କଷିବା। ତାକୁ କଷିଲା ଭିତରେ ଟିକେ 5 ମିନିଟ୍ ଢାଙ୍କିଦେଲେ ଶୀଘ୍ର ଫୁଟି ଆସିବ। ଏଠି ମୋର ଫୁଟି ଆସିବା ଭିତରେ ଦେଖନ୍ତୁ ମୋର ବେଶୀ ପାଣି ବି ନାହିଁ। ତାକୁ ଆଉ ସୋରିଷ ମସଲା ବେଶୀ କଷିଲେ ପିତା ଲାଗେ, ସେଥିପାଇଁ ମୁଁ ତାକୁ ଏଠି ବେଶୀ ସମୟ କଷିବିନି, ଟିକେ ଗୋଳେଇ ଗାଳେଇ ଦେଇକି ସେଥିରେ ଆଉ ବି ପାଣି ପକାଇଦେବି। ପାଣି ମୁଁ ଏଠି 2 କପ୍ ହବ ଦେଇଛି, ପାଣି ବେଶୀ ପାଣି ଦେଇନି, କାହିଁକିନା ଶାଗରୁ ବି ଯାହା ବି ହଉ ଆମର ପାଣି ବାହାରିବ। ଯେହେତୁ ମୁଁ ସାଙ୍ଗେ ସାଙ୍ଗେ ଧୋଇଛି, ଅଳ୍ପ ପାଣି ବାହାରିବ, ସେଥିପାଇଁ ବେଶୀ ମୁଁ ପାଣି ଦେଇନି। ତାକୁ ପାଣି ଦେଇକି ତାକୁ କିଛି ସମୟ ଢାଙ୍କି ଦେଇଥିଲି। ଶାଗକୁ ଏଠି ଦେଖନ୍ତୁ ମୋର ଭଲ ଭାବରେ ଛୋଟ ଛୋଟ କରି କାଟିକି ନେଇଯାଇଥିଲି। ଶାଗକୁ ଯେତେବେଳେ ବି କାଟିବେ ତ ଗୋଟା ଧୋଇକି ହିଁ କାଟିବେ। ଯଦି ବି ବାଲି ଥିବ, ସେ ଶାଗ ଗୋଟା ଧୋଇଲେ ଭଲକିରି ବାହାରି ଯାଇଥାଏ, ନହେଲେ କୁଚେଇ କାଟିଲେ ପାଣି ବାହାରିବା ବହୁତ କଷ୍ଟ ହେଇପଡ଼େ, ସହଜରେ ପାଣି ଛାଡ଼ିବନି। ଏଠି ମୋର ପାଣି ଫୁଟି ଆସିଲା ଭଲକିରି। ଏବେ ଶାଗକୁ ପକାଇବା। ଶାଗ ଯେତେବେଳେ ବି ପକାଇବେ ତରକାରୀରେ, ତାକୁ ଅଳ୍ପ ଅଳ୍ପ ପକାଇବା, ତାକୁ ଗୋଳେଇବା, ଅଳ୍ପ ଅଳ୍ପ ପକାଇବେ, ଏମିତି ଗୋଳେଇବେ। ଏକା ସାଙ୍ଗରେ ପକାଇଲେ ଶାଗ ପୁରା ମେଞ୍ଚା ହେଇଥାଏ, ଯେହେତୁ ଶାଗ ସିଝିବା ପାଇଁ ବେଶୀ ସମୟ ଲାଗେ ନା, ସେ ମେଞ୍ଚା ହେଇଯିବ ପତ୍ର ଗୁଡ଼ା ସାଙ୍ଗେ ସାଙ୍ଗେ ଭଲକିରି ଖୋଲିବନି। ସେଥିପାଇଁ ଯେତେବେଳେ ପକାଇବେ ଅଳ୍ପ ଅଳ୍ପ ପକାଇକି ଅଳ୍ପ ଅଳ୍ପ ତାକୁ ଏମିତି ଧୀରେ ଧୀରେ ଗୋଳେଇ ଦେବେ। ଗୋଳେଇ ସାରିଲା ପରେ ପୁଣି ଯଦି ଥିବ ଏମିତି ପକାଇବେ। ମୁଁ ଏମିତି କରିକି ସବୁ ଶାଗକୁ ପକାଇଦେଲି। ତାପରେ ଶାଗରେ 2ଟା ବଢ଼ି ନେଇକି, ଭଜା ବଢ଼ି, ଶାଗ ଯେହେତୁ କରିବେ ସେଥିରୁ ବଢ଼ିଟା ନିହାତି ଦରକାର। ସେଥିପାଇଁ ମୁଁ ଏଠି ବଢ଼ି ବି 2-4ଟା ବଢ଼ି ଭାଜିକି ରଖିଥିଲି ଆଗରୁ, ତାକୁ ପକାଇଦେଲି। ତାକୁ ପକାଇ ଦେଇକି, ଯେହେତୁ ମେଥି ଶାଗ ଟିକେ ସିଝା ଖାଏ, ମୋର ଆଳୁ ବି ଏଠି ବେଶୀ ସିଝି ନଥିଲା, ତାକୁ ଲୋ ଫ୍ଲେମ୍ରେ 5ରୁ 10 ମିନିଟ୍ ପର୍ଯ୍ୟନ୍ତ ଢାଙ୍କିକି ରଖିଦେବେ। କାରଣ ଅନ୍ୟ କୌଣସି ଶାଗ ଶୀଘ୍ର ସିଝିଯାଏ, କିନ୍ତୁ ମେଥି ଶାଗ ଟିକେ ସିଝିବା ପାଇଁ ଟାଇମ୍ ଲାଗେ। ସେଥିପାଇଁ ତାକୁ ଲୋ ଫ୍ଲେମ୍ରେ ତାକୁ ମୁଁ ରଖିଦେଲି 5-10 ମିନିଟ୍ ଢାଙ୍କିକି। 5-10 ମିନିଟ୍ ଭିତରେ ମଧ୍ୟ 2-3 ଥର ମଝିରେ କାଢ଼ି ଗୋଳଉଥିବେ, କାହିଁକିନା ଯଦି ପାଣି ଆପଣଙ୍କର ବେଶୀ ନଥିବ ତାର ଲାଗିଯିବ। ସେଥିପାଇଁ ମଝିରେ ମଝିରେ ଗୋଳଉଥିବେ। ମୁଁ ଏଠି ମୋର 5-7 ମିନିଟ୍ ପରେ ଦେଖିଲି, ମୋର ଏବେ ବଢ଼ିଆ ରକମର ଶାଗ ସିଝି ଯାଇଛି। ଆଉ ବେଶୀ ସିଝା ଖାଇବୁନି, ତାକୁ ଆଉ ଟିକେ 5-7 ମିନିଟ୍ ପର୍ଯ୍ୟନ୍ତ ଆଉ ଟିକେ। ଏବେ ଦେଖିବି ମୋର ସିଝିଛି କି ନାହିଁ। ଦେଖନ୍ତୁ ମୋର ଏଇଠି ଟିକେ ସିଝି ଯାଇଛି, ଆଉ ଅଳ୍ପ ଟିକେ ସିଝିବ। ସେଥିପାଇଁ ମୁଁ ପୁଣି ତାକୁ 5 ମିନିଟ୍ ପର୍ଯ୍ୟନ୍ତ ଲୋ ଫ୍ଲେମ୍ରେ ଢାଙ୍କିଦେଲି। 5 ମିନିଟ୍ ପରେ ଏବେ ମୋର ଶାଗରେ ଦେଖନ୍ତୁ ପାଣି ଅଂଶ ଜମାରୁ ବି ନାହିଁ। ମୋର ଏଠି ଶାଗ ଭଲକିରି ସିଝି ଯାଇଛି। ଏବେ ମୋର ବଢ଼ିଆ ରକମର ହେଇଗଲାଣି ମେଥି ଶାଗ ଚଡ଼ଚଡ଼ି।
मेथी शाग चचड़ी एथर मुझे तो आलू टिके अधिका देछि मेथी शाग आदौ पिता लागିବନି जदि कम आलू पकेबे टिके पिता लागिବ ୟାକୁ ଆପଣ ନିଶ୍ଚିତ ଥରେ ଖାଆନ୍ତୁ ବହୁତ ବଢ଼ିଆ ଟେଷ୍ଟ ୟାର ମାନେ ଗରମ ଭାତ ସହିତ ରୁଟି ସହିତ ଖାଇଲେ ଟିକେ ହାଲକା ପିତାଳିଆ ଜଣାପଡ଼େ ନା ଗରମ ଭାତ ସହିତ ଖାଇଲେ ବହୁତ ଭଲ ଲାଗେ मेथी शागर बहुत सारा उपकारिता अच्छी ଆପଣ ଏଇ ରେସିପିଟା ଥରେ ନିଶ୍ଚିତ ଟ୍ରାଏ କରନ୍ତୁ ଭିଡ଼ିଓଟି ଭଲ ଲାଗିଲେ ଆପଣମାନଙ୍କ ମନଙ୍କ ଭଲ ପାଇବା ଏମିତି ଦେଉଥାନ୍ତୁ ଦେଖା ହେବ ନେକ୍ସଟ ଭିଡ଼ିଓରେ।